ଆସିକି ହେଇଗଲାଣି 5ଟା ହେଇଗଲାଣି। ଘର କାମ ବର୍ଦ୍ଦାର ବଳାବଳି କରିସାରିଲେଣି। ଭାତ ଖାଇନଥିଲି ଶୋଇପଡ଼ିଥିଲୁ। ଭାତ ଖାଇଲୁ। ସେ ଭାତ ଖାଇଲାନି, ସେ ୱାଟରମେଲନ୍ ଖାଇଲା, କ୍ଷୀର ଟିକେ ପିଇଲା। କ୍ଷୀର ଥିଲା କାଲିର, କାଲି ପିଇ ନଥିଲା, କାଲି ଆଡ଼ୁ ସବୁ ଖାଇଯାଇଥିଲା, ପେଟ ଫୁଲି ଯାଇଥିଲା। କହୁଛି ଆଇସ୍କ୍ରିମ୍ ଲେଲୋ କରିକି ଖେଳ ଚଲେଇଛି। ଫାଇନାଲି ଆମର ଗୋଟେ ଗ୍ୟାସ୍ ଆଜି ମିଳିଲା ହେଲା। ମିଳିଲା କଣ କିଣା ହେଇକି ଆସିଲା ଆଉ। ଗ୍ୟାସ୍ ଗୋଟେ କିଣା ହେଲା ଆଉ। ଟିକେ ହଇରାଣରୁ ମୁକ୍ତି। ଏଠି ଟେବୁଲଟା ଷ୍ଟୁଡ଼ା ପକେଇକି କହୁଛି ଆଇସ୍କ୍ରିମ୍ ଲେଲୋ କହିକି ଚଲେଇଛି ତାର ଗୋଟେ ଆଉ। ଚା ଅଳିଆ ପକେଇକି ଯିବା ଚାଲ। ଫୁକ୍ ହେଇଗଲାଣି ଅଳିଆ, ପକେଇକି ଆସିବି। ଏଠି ଚଢ଼େଇ ମାନଙ୍କୁ ସକାଳେ ଆଜି ଦେଇଥିଲି, ସେ ପାଣି ଫାଣି ସବୁ ଢାଳି ଦେଇଥିଲି। ଆଉ ତ ଟିକେ ପାଣି ଦେଇଛି। ଏଠି ଆଉ ଟିକେ 2-3 କୁଣ୍ଡା ଖାଇକି ଆସିବ। ସେ ଆସିବ ଲାଗେ ନା, ପିମ୍ପୁଡ଼ି କାମୁଡ଼ିବ, ଜାଗା ହେଇଯିବ। ଏତେ ପିମ୍ପୁଡ଼ି। ମୁଁ ଯିବି ସେ ଆଡ଼େ ଯାଇକି ଅଳିଆ ପକେଇବାକୁ, ନଦୀଟା ସେପଟେ ଅଳିଆ ପକେଇବାକୁ ଯିବି। ସୂର୍ଯ୍ୟ ଅସ୍ତ ହେବେ ଆଉ। ସିଆଡ଼ୁ ଅସ୍ତ ହେଇ ଆସିଲେଣି। ଆଉ ଘଣ୍ଟାଟେ ଆଉ ମ୍ୟାକ୍ସିମମ୍ ଆଉ। ପିମ୍ପୁଡ଼ିଟେ ଖାଦ୍ୟ ଧରିକି ମୋ ହାତରେ ଚଢ଼ିଛି। ଯା ଏଠି ଗଲା। ଏଇଟା ବସିକି ଦେଖୁଛି ମୋ ପୁଅ। ତା ଚିଡ଼ା ହବାର ଯୋଉ ଷ୍ଟାଇଲ। ଲୁଚୁଛି ଏଇଠି ଆସିକି ଲୁଚି ପଡୁଛି। କହୁଛି ମୁଁ ଯିବିନି, ଭାତ ଖାଇବିନି। ଯାହା ଗୋଟେ ହେଲେ ଆସିକି ସନ୍ଧିରେ ଲୁଚି ପଡୁଛି। ଏଠି ମୋ ପୁଅ ଯାଇଥିଲି ୱାଟରମେଲନ୍ କାଟିକି 2-3-4 ପିସ୍ ଖାଇଦେଲା। ଏଠି ଥୁଆ ହେଇଛି। ନଥିଲା ବେଳେ ଖୋଜିବ, ଅଛି ଖାଇବାକୁ ନାହିଁ। ବେଙ୍ଗଟା ଷ୍ଟ୍ରଗଲ କରି ଉପରୁ ତଳକୁ ହେଡ଼ି ଆସିଛି ଫାଇନାଲି। ସେ ତାର ଯିବ ଥାଉ। ଘରେ ପଶିଯିବ ଆଉଥରେ। ଖାଇବ କଣ? ତ ଉପରକୁ ଗଲେ ହେରି ଷ୍ଟ୍ରଗଲ କରି ଆସିଛି ସିଏ ପୁଅ। ଦେଖ ଯାଉ। ବେଙ୍ଗୁଲି ରାନୀ, ଏ ବେଙ୍ଗୁଲି ନାନୀ ପଶିଗଲାଣି। ଯାଉଥିଲି ଦେଖିଲି ଚାଆଡ଼େ ଫୁଲ ଗଛ। ଏଠି କଣ ଲଙ୍କା ଗଛ ହବ, ଏଥିରେ ହଉନି। ବଢିଛି ଯେ କଣ ଦେଖାଯାଉ କଣ ହଉଛି। ଗଲା କଣ ତ ହଉଛି କିରେ? ଟିକେ ଛାତ ଉପରକୁ ପଳେଇ ଆସୁଛୁ। ଅଳିଆ ପକେଇବାକୁ ଯିବୁ ଯେ ମଟର ପାଣି ଲଗେଇଛି, ଲାଇନ କାଳେ ପଳେଇବ ବୋଲି ମୁଁ କହିଲି ଥାଉ ପାଣି ଫୁଲ୍ କରିଦେବି, ତାପରେ ଅଳିଆ ପକେଇବାକୁ ଯିବି ଆଉ। ସନ୍ଧ୍ୟା ହେଇନି ହବ। ଏଇଠି ମୋ ଶିବାଂଶ। ଏଇ ମୋ ପଛରେ ଆଣିକି କଣ ପୋଛିଲାଣି ସବୁ ମୋ ସାର୍ଟ। କଣ କିରେ ପୋଛୁଛୁ? ଗଲା କବାଟ ଦେଇ ହେଇଗଲାଣି, ସେ ବାଡ଼େଇ ହେଲାଣି। ପବନ ହେଲାଣି ଜୋରେ। ଚପଲ ରେନ୍ ଗୋ ଆୱେ। ପଳଉଛି ତ। ସବୁ କଦଳୀ ଗଛର ପତ୍ର ସବୁ ଫାଟି ଯାଇଛି। ପବନ ଯୋଉ ହଉଛି ଫାଟି ଯାଇଛି। କେତେ ସୁନ୍ଦର ଦେଖାଯାଉଛି ବିଲ ଗୁଡ଼ା। ସେଠି ସୂର୍ଯ୍ୟ ପୁରା ଲାଲ ହେଇକି ଏଇଠି ଦେଖାଯାଉଛି। ଏଇଠି ମୋ ଚିପଞ୍ଚ ବେଶୀ ଦୁଷ୍ଟ ହଉଛି ଦିନକୁ ଦିନ। ଡାକିଲେ ଗୋଟେ ବିଲକୁଲ ଶୁଣୁନି। ଆଡେ ସାଡେ ଖାଲି ଧାଉଛି। ପୁଅଙ୍କର ମସ୍ତି। ପୁଅଙ୍କର ଗୋଟେ ମସ୍ତି ଚାଲିଛି। ଗୋଟେ ନୂଆ କିଏ କାହାକୁ ଠେଲି ପାରୁଛି ଦେଖି। ମୁଁ ସୁଭାଷ ଠେଲି ମାମାକୁ ତୁ ଠେଲି ଦବୁ? ହଁ। ସେ ପୁରା ବଳ ଲଗେଇକି ଜୋରସୋର ବଳ ଲଗେଇ ଠେଲି ଏକାଥରେ ଛିଡା ହେଇ ପଇଲା।